ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ପ୍ରାପ୍ତ ହୋଇଛି, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହୋଇଥିଲା ତା'ର ରିପୋର୍ଟ ହସ୍ତଗତ ହୋଇଛି, ଏବଂ ସେହି ରିପୋର୍ଟ ଆଧାରରେ ଆଜି ଆମ ଜିଲ୍ଲାର ଆହୁରି 30 ଜଣ ଅଧିକା କରୋନା ପଜିଟିଭ୍ ହିସାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି, ଏବଂ ସେହି 30 ଜଣଙ୍କ ମଧ୍ୟରୁ ସବୁଠୁ ଅଧିକା ହେଉଛନ୍ତି ଆମର ନବରଙ୍ଗପୁର ମ୍ୟୁନିସିପାଲିଟିର 16 ଜଣ, ପାପଡ଼ାହାଣ୍ଡି ବ୍ଲକର 2 ଜଣ, ତେନ୍ତୁଳିଖୁଣ୍ଟି ବ୍ଲକର 2 ଜଣ, ଉମରକୋଟ ବ୍ଲକର 1 ଜଣ, ଝରିଗାଁ ବ୍ଲକର 1 ଜଣ ଏବଂ ନନ୍ଦାହାଣ୍ଡି ବ୍ଲକର 2 ଜଣ। ଏମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ୍ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିକରି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ, ଏବଂ କିଛି ବ୍ୟକ୍ତି ମଧ୍ୟ ସେମାନେ ହୋମ୍ ଆଇସୋଲେସନରେ ରହି ଘରେ ତାଙ୍କ ଟ୍ରିଟମେଣ୍ଟ ନେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି, ଏବଂ ସରକାରଙ୍କ ନିର୍ଦ୍ଦେଶ ହିସାବରେ ସେଟାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଏଇଠି ମୁଁ କହିରଖିବି ଯେ ଗତ 2 ଦିନ ହେଲା ଆମର ଟେଷ୍ଟିଂ ଯେଉଁ ସାମ୍ପଲ୍ କଲେକ୍ସନ୍ ହେଉଛି ତାକୁ ଆମେ ଆଉ ଟିକେ ବଢ଼େଇ ଦେଇଛୁ। ସମସ୍ତ ବ୍ଲକ, ସମସ୍ତ CSCରେ ସେ କାର୍ଯ୍ୟକ୍ରମ ଚାଲିଛି, ଏବଂ ଗତକାଲି 1604 ଆମର ସାମ୍ପଲ୍ କଲେକ୍ସନ୍ ହେଇଛି ଟେଷ୍ଟିଂ ପାଇଁ। ଆଉ ଯେହେତୁ ଅଧିକା ଟେଷ୍ଟିଂ ହେଉଛି, ନିଶ୍ଚିତ ଭାବରେ ଅଧିକା ଆମର ପଜିଟିଭ୍ ବାହାରିବାର ସମ୍ଭାବନା ରହୁଛି। ଏଥିପାଇଁ କୌଣସି ଭୟ କରିବାର ନାହିଁ, କୌଣସି ବିବ୍ରତ ହେବାର ଆବଶ୍ୟକତା ନାହିଁ, ଏବଂ ଯେଉଁମାନେ ହୋମ୍ ଆଇସୋଲେସନରେ ରହି ହୋମ୍ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ଆମେ ପ୍ରଶ୍ରୟ ଦେଉଛୁ, ଏବଂ ସେମାନଙ୍କୁ କୌଣସି ଭୟ କରିବାର ଆବଶ୍ୟକତା ନାହିଁ ଯେ ସେମାନଙ୍କୁ ହସ୍ପିଟାଲକୁ ନିଆଯିବ କିମ୍ବା କୋଭିଡ୍ କେୟାର ସେଣ୍ଟରକୁ ନିଆଯିବ। ସେମାନେ ସ୍ୱତଃପ୍ରକୃତ ହିସାବରେ ମଧ୍ୟ ଇଚ୍ଛା ପ୍ରକାଶ କଲେ ତାଙ୍କୁ ହୋମ୍ ଟେଷ୍ଟିଂ ପାଇଁ, ହୋମ୍ କ୍ୱାରେଣ୍ଟିନ୍ ପାଇଁ, ହୋମ୍ ଆଇସୋଲେସନ୍ ପାଇଁ ମଧ୍ୟ ଆମେ ସୁଯୋଗ ଦେଉଛୁ, ଏବଂ ସେମାନେ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ତାଙ୍କର ଚିକିତ୍ସା କଲେ ସେମାନେ ମଧ୍ୟ ଆରୋଗ୍ୟ ହୋଇପାରିବେ। ଆସନ୍ତୁ ଆମେ ସମସ୍ତେ ମିଶି ସରକାରଙ୍କର ଯେଉଁ ନିୟମ ଅଛି, ଆଉ ବିଶେଷ କରି ଜିଲ୍ଲା ପ୍ରଶାସନ ଯେଉଁ ଆମର କାର୍ଯ୍ୟକ୍ରମ କରୁଛୁ, ସରପଞ୍ଚଙ୍କଠୁ ଆରମ୍ଭ କରିକରି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ସମସ୍ତଙ୍କୁ ଆମେ ମଧ୍ୟ ଜଣେଇଛୁ ଯେ ଆମର ବିଭିନ୍ନ ଜାଗାରେ ଯେଉଁ ଟେଷ୍ଟିଂ ହେଉଛି ସେଠି ସିଷ୍ଟମେଟିକାଲି ଟେଷ୍ଟିଂ କଲେ, ଅଧିକା ଟେଷ୍ଟିଂ କଲେ ଆମେ ନିଶ୍ଚିତ ଭାବରେ ଆମ ଜିଲ୍ଲାକୁ କରୋନା ମୁକ୍ତ କରାଇପାରିବା।